ବିଦାୟ ନେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଗ ଅନୁକୂଳ ଯୋଗୁ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ବିଦାୟ ନେଇଛି। 2020ରେ ଅକ୍ଟୋବର 26ରୁ 28 ଭିତରେ ଓଡ଼ିଶାରୁ ବିଦାୟ ନେଇଥିଲା ମୌସୁମୀ। ସେହିପରି 2021ରେ ଅକ୍ଟୋବର 11ରୁ 23 ଭିତରେ ଓଡ଼ିଶାରୁ ବିଦାୟ ନେଇଥିବା ବେଳେ 2022ରେ ଅକ୍ଟୋବର 20ରୁ 21 ଭିତରେ ବିଦାୟ ନେଇଥିଲା ମୌସୁମୀ। 2023ରେ ଅକ୍ଟୋବର 13ରେ ଓଡ଼ିଶାରୁ ସମ୍ପୂର୍ଣ୍ଣ ବିଦାୟ ନେଇଥିଲା ମୌସୁମୀ। ସାଧାରଣତଃ ଅକ୍ଟୋବର 10ରୁ ରାଜ୍ୟରୁ ମୌସୁମୀ ଅପସାରଣ ଆରମ୍ଭ ହୋଇ 15 ତାରିଖ ସୁଦ୍ଧା ସାରା ରାଜ୍ୟରୁ ମୌସୁମୀ ବିଦାୟ ନେଇଥାଏ। ଚଳିତ ବର୍ଷ ମଧ୍ୟ ସ୍ୱାଭାବିକ ସମୟରେ ମୌସୁମୀ ଓଡ଼ିଶା ଛାଡ଼ିଛି। ଚଳିତ ବର୍ଷ ଜୁନ 8 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁଥିଲା। ମୌସୁମୀ ପ୍ରଥମେ ମାଲକାନଗିରି ଜିଲ୍ଲାରେ ପ୍ରବେଶ କରିଥିଲା। ସ୍ୱାଭାବିକଠାରୁ 2 ଦିନ ଆଗୁଆ ଛୁଇଁଥିଲେ ବି ପାଗ ଅନୁକୂଳ ନ ହେବାରୁ ରାଜ୍ୟର ସବୁ ଜିଲ୍ଲାକୁ ଛୁଇଁପାରିନଥିଲା, ଯେଉଁଥିପାଇଁ ରାଜ୍ୟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ଷା ହୋଇନଥିଲା। ଜୁନ 24 ତାରିଖରେ ମୌସୁମୀ ସାରା ଓଡ଼ିଶାକୁ ବ୍ୟାପିବା ପରେ ବର୍ଷାର ପରିମାଣ ବି ବଢ଼ିଥିଲା। ବିଳମ୍ବରେ ହେଲେ ବି ପ୍ରବଳ ବର୍ଷା ଓ ବାରମ୍ବାର ଲଘୁଚାପ ଯୋଗୁଁ ରାଜ୍ୟରେ ଚଳିତ ବର୍ଷ ମୌସୁମୀ ବର୍ଷା 1092 ମିଲିମିଟର ସହିତ ସ୍ୱାଭାବିକ ରହିଛି। इसी के साथ आज 15 अक्टूबर को जो साउथ वेस्ट मानसून है वो पूरी तरह से हमारी पूरी कंट्री इंडिया के ऊपर से विथड्रॉ हो चुका है। 17 तारीख को मयूरभंज, क्योंझर, गंजम, घंटी, रायगढ़, कोरापुट, मलकानगिरी इन डिस्ट्रिक्ट में येलो अलर्ट दिया गया आइसोलेटेड प्लेस में थंडरस्टॉर्म विद लाइटनिंग की संभावना की वजह से। 18 तारीख को कोस्टल उड़ीसा पूरा, कंधमाल, कलहांडी, रायगढ़, नारायणपुर, कोरापुट, मलकानगिरी इन डिस्ट्रिक्ट में थंडरस्टॉर्म विद लाइटनिंग आइसोलेटेड प्लेस में हो सकती है, इसकी वजह से येलो अलर्ट दिया गया है। ଅନ୍ୟପଟେ ଆକାଶ ଏବେ ମେଘମୁକ୍ତ ରହିଛି। ସୂର୍ଯ୍ୟକିରଣ ସିଧାସଳଖ ପୃଥିବୀ ପୃଷ୍ଠରେ ପଡ଼ୁଛି। ଏସବୁ କାରଣରୁ ଏବେ ଓଡ଼ିଶାରେ ପ୍ରଚଣ୍ଡ ଖରା ଓ ଗରମ ଅନୁଭୂତ ହେଉଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଗ ଶୁଖିଲା ରହିବ। ଆସନ୍ତା 21 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ, ଯାହାର ପ୍ରଭାବରେ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଏହାପରେ କମିବ ରାତିର ତାପମାତ୍ରା ଓ ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ବର୍ତ୍ତମାନ ସାମୁଦ୍ରିକ ପବନ ଯେହେତୁ ବହୁଛି, ସିଧା ଉତ୍ତର ପବନ ବହୁନାହିଁ, ତାପମାତ୍ରା ବର୍ତ୍ତମାନ 18 ପର୍ଯ୍ୟନ୍ତ କମିବ ନାହିଁ, 18 ପରେ କିଛି କମିବ। କିନ୍ତୁ ଦ୍ୱିତୀୟ ଲଘୁଚାପ ବେଳକୁ ଯେଉଁ 22, 23, 24ରେ ସେତେବେଳକୁ ବର୍ଷା ବା ମେଘପାଖ ଯୋଗୁଁ ଦିନରେ କୋହଳ ପାଖ ରହିଯିବ, ଦିନର ତାପମାତ୍ରା ମଧ୍ୟ ସେଇ 24 ଖଣ୍ଡେ ରହିବ, ବେଶୀ ରହିବ ନାହିଁ। ଏହାପରେ ତାପମାତ୍ରା 24 ପରେ ରାତି ତାପମାତ୍ରା ଦ୍ରୁତ ଗତିରେ କମିବ। ଅକ୍ଟୋବର 22, 23, 24ରେ ଦିନ ତାପମାତ୍ରା କମିବ, କୋହଳ ପାଖ ରହିବ, 25 ପରେ ତାପମାତ୍ରା ସିଧା ଉତ୍ପନ୍ନ ବଢ଼ିବ, ରାତି ତାପମାତ୍ରା କମିବ, ଶୀତ ବଢ଼ିବ। ତେବେ ଏଥର ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ନା ସଳ ଆସି ଜଲ୍ଦି ଚାଲିଯିବ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହ କବିତା ସାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।